ନା ପିଲାମାନେ ସବୁ ଲେଖିବ କ'ଣ? ନାମ ନବ ଏଥର ବି ନାମ ନବ ଶଙ୍ଖର ଶବଦ ଶୁଣି ପଦୁଆ ଛିଡ଼ିକି ଯିବ। ଏଇଟା କ'ଣ ସାହିତ୍ୟ କ୍ୱେଶ୍ଚନର ଆନ୍ସାର ନା? ବେ ସାହିତ୍ୟ ପଢ଼ିନେ ଲେଖିବ କ'ଣ ନା ଗଲା ନାମ ନବ ଇଏ କ'ଣ? ତୋତେ ମାଷ୍ଟର କିଏ ଗଲା ତା ଆଡ୍ରେସଟା ଦେନି ମୁଁ ଯାଇକି ପିଟିକି ଆସେ। ବେ ଆମେ ଯେତେବେଳେ ପରୀକ୍ଷା ପାଇଁ ପଢୁଥିଲୁ ସେତେବେଳେ ତ ଚାରିଆଡେ ଏଇ ନାମ ନବ ବାଜିଲା, କେଉଁଠି ନବୀନ ବାଜିଲା, କୋଉଠି ନାମ ନବ। ଆଉ ଏ ଗୀତ ଶୁଣିକି ଲୋକ ଭୋଟ ଦେଇଦେଲେ, ମୁଁ ଏ ଗୀତ ଲେଖିମି, ତୁ କାହିଁକି ମାଷ୍ଟର ବେ ମାର୍କ ଦବୁନି? ଖାଳ ବେଲାରେ ତମେ ମନେ ପଡো ଶୁକୁଆ ପୁଡାରେ ତମେ। ଓ ମାଇ ଗଡ୍ ରେଜ୍। ପଖାଳ ବେଲାରେ ତମେ ମନେ ପଡো ଶୁକୁଆ ପୁଡାରେ ତମେ। ତ ବାପ ଶଳାଟିକୁ ଗୁଆଳରେ ବାନ୍ଧି ପଳେଇ ଯିବାଲୋ ଆମେ। କୋଭିଡ ପାଇଁ ପରୀକ୍ଷା ପତ୍ର ହଉନଥିଲା, ବହୁତ ବଡ଼ ମାନେ ଗୋଟେ ରିଲାକ୍ସ ଫିଲ୍ କରୁଥିଲେ। ଛୁଆ ତାଙ୍କର ଯାହା ପଢୁଛନ୍ତି ପଢନ୍ତୁ, ପାସ୍ କରିଯାଉଥିଲେ। ଏବେ ତ ପୁଣି କୋଭିଡ ଗଲା ପରେ ପୁଣି ପରୀକ୍ଷା ପତ୍ର ସିଷ୍ଟମ କଲାଣି। ଛୁଆ କ'ଣ ଲେଖିବେ ଏବେ? ଇଏ ଯୋଉ ବାଳୁଙ୍ଗା, ଇଏ ଖାଲି ମୋବାଇଲ ଦେଖୁଛନ୍ତି, ଏଗୁଡ଼ାକ ପାଠଶାଠ ବି ପଢୁନାହାନ୍ତି, ଏଗୁଡ଼ା ଲେଖିବେ କ'ଣ? ହଉ ଦେଖିବା ଟିକେ ପଚାରିଦେବା କ'ଣ ସାର୍ ପାଠଶାଠ ପଢିଛନ୍ତି। ଏ ମାଷ୍ଟର ସଫଲ ଅଛି ନା ଗୋଟେ ଦେନି? ଏ ଛୁଆ ତମେ ପାଠ ପଢତେ ଆଉଛ ନା, ସଫଲ କ'ଣ ହୁଏ? ତୁ କ'ଣ ମାଷ୍ଟରଙ୍କୁ ସଫଲ ମାଗିଲୁଣି? ବେଶୀ ଅଧିକା କଥା ହଣା କହନା। ମୋର ପରଦିନ ତୋ ପାଖରେ ସଫଲ ଥିଲାନି, ତୁ ମୋ ପକେଟ ଚିରିକି ନେଇଥିଲୁ ସେଟା ଦିଟା, କହିଲୁ ହଉଛୁ ଆସିନେ ପଛରେ ଆସିନେ କ୍ଲାସରେ ଦେମି। କାଲି ତ ମୁଁ ହଉଛି ସେ ଢାଙ୍ଗଡି ଘରକୁ ପଳେଇନି, ଆଉ ଆସିପାରିଲେନି। ଆଜି ମୁଁ ସଫଲ ଦେ, ମୁଁ ସଫଲ ଖାଇମି, କ୍ଲାସ ଆରମ୍ଭ କରିମି। ନାନୀ ମାଷ୍ଟର ତ ଟାଙ୍କ ଭାଙ୍ଗି ଦେମି ଏଟେ ମାରକି। କାଇଁ ଗୋଟେ ଗହଳି କରୁଛନ୍ତି ସାର୍, ସେ ତାର ସଫଳଟା ଦେଇ ଦଉନାହାନ୍ତି। ଗୋଟେ ସବୁ ଭଲ କାମ ନା, ସେ କେତେ କଷ୍ଟ କରିକିରି ହାଡିଆ ଫାଡିଆ ବିକିକି ସେ ସଫଲ ଗୋଟେ ଆସିକି ଖାଉଛି, ଆପଣ ତାରି କତରୁ ଖାଉଛନ୍ତି ନା ଦରମା ପାଉଛନ୍ତି? ସଫଲ କ'ଣ ତାର ନେଇ ଯାଉଛନ୍ତି, ଦଉନାହାନ୍ତି? ମୁଁ ଦେବି ନାହିଁ ସଫଲ। ସେ କାହିଁକି ମୋତେ କାଲି ମୁଁ ସେ ଯାଉଥିଲି ମାର୍କେଟରେ, ସେ ତାର କୁଆଡ଼େ ଯାଉଥିଲା ବନ୍ଧୁବାନ୍ଧବ, ମୋତେ କହୁଛି ବେ ମଙ୍ଗୁଳି କୁଆଡ଼େ ଯାଉଛୁ ବେ? ମୁଁ ଜଣେ ସାରେ ତ ମୁଁ ପଢ଼ଉଛି, ମୋତେ ଗୋଟେ ଖରାପ ଲାଗିବନି ନା? ବେ ମଙ୍ଗୁଳି କ'ଣ କହୁଛି? ଅନାନୀ ମାଷ୍ଟର ବେଶୀ ଅଧିକା କଥା କହିବୁନୁ। ତୁ ବହୁତ ଖାତିର ଦେଖାଉଛୁ। ସଞ୍ଜବେଳେ ଆସିକି ଆମ ସାଙ୍ଗରେ ହାଣ୍ଡିଆ ପିଉଛୁ, ସେତେବେଳେ ତ ଆଉ ଖାତିର ନେବେ। ଚିକେନ କଷା ମୁଁ କରିକି ଦେବି, ହାଣ୍ଡିଆ ମଉଲି ଯାହା ପାଇବୁ ପିଇବୁ। ମୁଁ କାଲି ଯାଉଥିଲୁ, ମୁଁ କହିଲି ମଙ୍ଗୁଳି ବାବୁ ଦିଥର ଡାକିକି ଶୁଣିଲୁନି। ମୁଁ ସେଦିନ କହିଲି ବେ ମଙ୍ଗୁଳି, କିସ ହେଇଗଲା ସେଠୁ? ଆଉ ଯଦି ବେ ମଙ୍ଗୁଳି ନ ଶୁଣିଥାନ୍ତୁ, ଶଳା ବୋଲି କହିଥାନ୍ତୁ। ବେ ଶଳା ମଙ୍ଗୁଳି କ'ଣ ଶୁଣୁନୁ ବେ? ତୁ ସାରେ ରଙ୍ଗ ପଛରେ ଦେଖା, ଆମକୁ ତ ଯୋଉ ମୋ ସଫଲ ନେଇଯାଇଛୁ, ଆଗର ସଫଲଟା ଦେ, ତାପରେ କଥାବାର୍ତ୍ତା। ହଉ ତୁ ନେଇଯିବୁ, ଆଉ ମତରେ ଏବେ ନାହିଁ, କ୍ଲାସ୍ ହେନେ ନେଇଯିବୁ। ତୁ ଛୁଆ ବହୁତ ଡେଞ୍ଜର ଏବେ। ଏ ଆଗକୁ ପରୀକ୍ଷା ପତ୍ର ଆଉଛି, କିଛି ଲେଖିବ ନା ନାଇଁ? ତମେ ତ ଏଇଭଳିଆ ପାଠଶାଠ ତ ନାହିଁ, ଖାଲି ତ ବୁଲୁଛ। ଆଉ ଏ ପରୀକ୍ଷା ସବୁ ହଉଛି, ସବୁ ପାସ୍ କରିବ କେମିତି? ସେ ବେକାର କଥା ଆଡା କହନା ମାଷ୍ଟର। ୟା ପୂର୍ବ ବର୍ଷ ଯେମିତି ଛୁଆ ପାସ୍ କରିଛନ୍ତି, ସେମିତି ଆମେ ପାସ୍ କରିମୁ। ୟା ପୂର୍ବ ବର୍ଷ କୋଭିଡ ଥିଲା, ପରୀକ୍ଷା ପତ୍ର ଦେନେ ଖୁସି ନ ଦେନେ ଆନନ୍ଦ, ଆମ ଭିତରେ ଗୋଟେ ହେଇକିରି ଆମେ ଗୋଟେ ପାସ୍ କରିଦଉଥିଲୁ। ଆଉ ସେରକମ ସିଷ୍ଟମ ନାହିଁ ବା, ଏଥର ବା ପରୀକ୍ଷା ଦବ। ତୁ ମାଷ୍ଟର ଏବେ ମରିବୁ ଫାଇନାଲ, ବୁଝିଲ? ଜୋର କମ ପରୀକ୍ଷା ଦଉଛନ୍ତି। ଆମର ଉପର ବେଚ ଦିଟା ଗଲେ, ସିଏ ଏମିତି ହେନେ ଆମେ ପରୀକ୍ଷା ଦବୁ। ଅନାନି ଯଦି ମାଷ୍ଟର ଭଲ ପରୀକ୍ଷା କରୁଛି ଭଲ, ନହେଲେ ଆସିବୁନି ଆଉ ସ୍କୁଲ, ବୁଝିଲୁ? ତୋର ସବୁ ମାରିକି ଟାଙ୍କ ଭାଙ୍ଗି ଦେବେ ଏଟେ। ಈ ಕುಚ್ಚಿನ ಭಾಗ ಟುಂಗಿರ್ ಕುಚ್ಚಿನ ಭಾಗ ನಾನು ಕುಂಚಿ ಇಮ್ತಿಯ ಕಣ ಕರಚೋಲ ಕಣ ಲೋಗನ್ ಈಜುಪೆ ಪೂರ ಮರ್ದ ಮಿಜೆ ಕಂಡ ಐಡೆ ಸಡ ಸಪ ହେଇଯିବୁ ପୁରା ତ ସ୍ତ୍ରୀଟା ଏଇଟେ ବିଧବା ହେଇଯିବ। ହଉ ହେଲେ ଆମେ ଦେଖିବା, ଆମେ ଆମ ତରଫରୁ ଚେଷ୍ଟା କରିବା। ଆଉ ଏଥର ଯଦି ଏଇ ସରଳାର୍ଥ ପଡ଼େ ମାନେ କିନ୍ତୁ ଲେଖିବାକୁ ପଡ଼ିବ ଖାତାରେ କ୍ୱେଶ୍ଚନ ଆନ୍ସର, କେମିତି କ'ଣ କରିକି ଲେଖିବ? କ'ଣ ଲେଖିବାକୁ ପଡ଼ିବ, କୋଉ ବିଷୟ ଉପରେ ପଚାରୁନାହାନ୍ତି ସାର୍, ଆମେ ଗୁଟି କହୁଛୁ। ଯଦି ସାହିତ୍ୟରେ କ୍ୱେଶ୍ଚନ ପଡ଼େ ତାହେଲେ ପିଲାମାନେ ସବୁ ଲେଖିବ କ'ଣ? ନାମ ନବ ଏଥର ବି ନାମ ନବ ଶଙ୍ଖର ଶବଦ ଶୁଣି ପଦୁଆ ଛିଡ଼ିକି ଯିବ। ଏଇଟା କ'ଣ ସାହିତ୍ୟ କ୍ୱେଶ୍ଚନର ଆନ୍ସର ନା? ବେ ସାହିତ୍ୟ ପଢ଼ିନେ ଲେଖିବ କ'ଣ ନା ଗଲା ନାମ ନବ ଇଏ କ'ଣ? ତୋତେ ମାଷ୍ଟର କିଏ ଗଲା ତା ଆଡ୍ରେସଟା ଦେନି, ମୁଁ ଯାଇକି ପିଟିକି ଆସେ। ବେ ଆମେ ଯେତେବେଳେ ପରୀକ୍ଷା ପାଇଁ ପଢୁଥିଲୁ ସେତେବେଳେ ତ ଚାରିଆଡେ ଏଇ ନାମ
कोठी नवीन नवीन बाजला कोठी नाम नब आ ये गीत शुणिकी लोक भोट दे देले मु ए गीत लिखिमी तू कहीं मास्टर पे मार्क दबुनी सिमती कथा नहीं ए छड़ा इलेक्शन चक्कर रे हना मोर बापाटा हारीगला ए भाई केमिति हारीगला लो तो बापा इलेक्शन चक्कर रे हारीगला का वैसे इलेक्शन चक्कर परीक्षा चक्कर तू जानि न के ए 2 वर्ष हलाणी परीक्षा पत्र होउथला आ हो नथला जे छुआ तांकर पढुथले समस्त सरकार कहले समस्त पास सेमती से कोविड समय रे आसिला सरपंच इलेक्शन बुझलु मो बापा भी चिड़ा हो गला कहला सडा यदि सरकार कहूची समस्त पास सरपंच इलेक्शन ले यदि कह देला सब सरपंच मो बापा भी गोटे सरपंच हबो सेमती हेकी चिड़ा हो गला बे देखला बेल को सब गणिले मो बापा हउची टोटली -6 खंड वोट पाइची कोन करिमी को चिंता कर तू एटे सरकार ए जो दुमुहा नीति पय हमें सडा दिन आंदोलन करेबो कांड गाइसी नै के मैट्रिक परीक्षा कोचे समस्त पास एटी इलेक्शन बेले वोट गळेला काहेकी जदी गळेला मो बापा -6 खंड वोट केंती पाइला कबे मास्टर एई मु इलेक्शन कथा कहि परिबिनी तमे परीक्षा रे कोन लेखिबो से अनुसार मार्क देमी आ तमे मु साहित्य रे कोन लेखिबो पचाला आलु तमे कहजो नाम नब ये को नेखिने कोन मार्क मिलिबो तू मास्टर नवीन पटनायक ऊपर ना भाई हैं नवीन पटनायक एखना चारेडे कहजे गीत गा से गीत गाइला आलु लोक वोट दउचंत ना नहीं तू काहे की मार्क दबुनी मास्टर तू मार्क दबो बाध्य नाम नब गायमो तापरे गायमो नवीन तापरे होजी गण खेला हबे एमिति नेखिमु गोटा विषय गोटा एरकम इलेक्शन गीत नेखिबो ओइलु गुआ घिया ए केते कोन लेखिबो मार्क तू दबो मास्टर जदी न दबो अननी तू ए जो पिंडी के आसिनु ना तो टाकला फटाई मोरवे ए की अद्भुत पिला बे तबे से इलेक्शन गीत प्रचार समय रे गाउथले नले तमे सेया को लेखिबो ना तो आखिरे कदली कंटा बाड़ा है ना तो कान भीतर ट्रांसफॉर्मर तेल पशि जानी पारनु मास्टर ए जो समय आम पाठशाठ पढ़ा कथा से समय तो प्रचार गाड़ी सब घांगेंगे बुलला सारा गोटे जाऊँ आ गोटे आऊँ आम कदलीटा लिखू से प्रचार गीत आम लिखू तू मास्टर मार्क दबु जदि न दबु तो बेल खराब नानी एटा एटा बड़ बोल्डर रखीछु सडा मार के तो टांक भांगी देबो बे मास्टर अच्छा पिला जदि परीक्षा रे पड़े गांधी जी को विषय रे लेख कोन लेखिबो हे बेकार कथाड़ा कोना गांधी जी सब ताड़ुथला तो ता विषय रे लेखिमु आ बे एते बड़ इंग्रेज सरकार को हटे देला गोटे नीबिटे हटे पाइलै नंबर 1 टे हटे पाइलै क्वाट डे देशरु एते संग्राम करके मद हटाव करके से बुढ़ा तार किछि काम धंदा नाइ बाड़ी खंड धर के टक टक रे चारे बुलची टंका रे खाना ता मुंडा मदटा हटाई पारला के पारला नाइ तेणु आमे गांधी जी को विषय रे न लिखि कि मद विषय रे लिखिमु कारण नवीन पटनायक एखना टियल कम मद दुकान बेसी दउछ हला किलोमीटर पीछा गोटे गोटे मद दुकान पंचायत स्तर रु जे भल बिकियो ताको पुरस्कार भी मिलेबो बुझलु पछे मद बिकी बाइक चलेना 10,000 फाइन नौ किंतु भल मद जे बिकिबो से पुरस्कार हो जे नवाटा फाइनल नवीन गवर्नमेंट करकी त नवीन गवर्नमेंट जदी अलाउ न कर थांता आ मद केमति बिक्री हे थांता वर्तमान पप पम भी गीत गाई के बुझे दउची मद केमितिया माने को पेग रे पीले मस्त लागियो खाना रेडी सारा राती पार्टी एमती करके से पूरा को केमिति लेंबू चिपुड़ी के पीने बाकाड़ी केमिति लागियो से गीत गाई के बुझे देला माइक रे चारियाडे गीत बाजिला वर्तमान तू सळा मास्टर मते कह जदि एतिकी जिनिस आम मुंड भितर कान भितर हेन पुसुची आमे केमिति सेठी गांधी बुढ़ाटा को लिखिमु जे कि मद को विरोध करथला मद सपोर्ट रे जे एखना अछि पप पम पम विषय रे आमे लिखिबु काहेना से मद केमिति पीले केमिति लागियो से गीत करूची आला नवीन सरकार मद बिकुची तेणु मदर जनक नहीं मद विक्रेता एवं मदर प्रचारक बुझिले तांको विषय लिखिले मार्क तू दबु ना
ଗାନ୍ଧିଜୀ ଆସି କହିଦେଲା 2022 ଗାନ୍ଧିଜୀ ଗଲା କୋଉ କେବେଠୁ ମଲାଣି। ସତରେ ସାର୍ ତମ ଭଳିଆ ପିଲାଙ୍କୁ ପାରି ହବନି। ଠିକ୍ ବି କହୁଛ, ତମେ ଭୁଲ ତମେ ପଛେ ମତେ ଶଳା କୁହ କିନ୍ତୁ ଠିକ୍ କହୁଛ, ତମେ ଭୁଲ ଭାଲ କିଛି କହୁନ, କିନ୍ତୁ କଥାଟା ତମର ଦେଡ଼ିଆ ହେଲା। କିନ୍ତୁ କ'ଣ କରିବା, ସରକାରଙ୍କ ତ ଏଇ ନିୟମ। ତଥାପି ତମେ ହଉଛ ଟିକେ ପଢ଼ାପଢ଼ି କର, ପରୀକ୍ଷା ଟିକେ ଦିଅ, ମାର୍କ ଟିକେ ରଖ। କଣ ପଢାପଢି କର ମାର୍କ ରଖ। ଏବେ ମେଟ୍ରିକ ପରୀକ୍ଷା ହଉଛି, କୋଉ ସେଣ୍ଟର 238 ଛୁଆ ଆବସେଣ୍ଟ, କୋଉ ସେଣ୍ଟର 300 ଛୁଆ ଆବସେଣ୍ଟ। ଆସୁନାହାନ୍ତି କାହିଁକି? ସିଏ ତ ଜାଣିଛନ୍ତି ପାଠ ସାଠ ପଢିଲେ ଏଠି ତ ବାଳ ଚାକିରି ବାକିରି ତ କିଛି ନାହିଁ, କିଛି ବି ହବାର ନାହିଁ। ଖାଲି ବେକାରଟାରେ ମାଳିଆକୁ ଯାଇକି ଏଠି ରେଷ୍ଟ୍ରିକ୍ସନ ଭିତରେ ଯାଇ ପରୀକ୍ଷା କରିବା ଅପେକ୍ଷା ସୁରଟ କି ଯାଇକି ବାଙ୍ଗାଲୋର ଯାଇକିରି କୋଉଠି ସେଟଲମେଣ୍ଟ ହେଇକି ଚା ଦୋକାନଟେ କନେ ବି 2 ପଇସା ମିଳିବ। ଏଠି କଣ ବାଳ ମିଳିବ କନି? ପାଠ ପଢି ପଢିକି ସାରା ଲାଷ୍ଟକୁ ବେଉସ ହେଇଯିବୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢିବୁ, ଦେଖିଲା ବେଳକୁ ଚାକିରି ବେଳକୁ ଯୋଉ 100ଟା ପୋଷ୍ଟ ବାହାରିବ ସେଥିରେ ପୁଣି କରପସନ। 10 ଲକ୍ଷ ଦିଅ ଚାକିରି। ଏଇ ଯୋଉ PMGରେ ବର୍ତ୍ତମାନ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ପରୀକ୍ଷା ଦେଇଛନ୍ତି ଛୁଆ, ଟ୍ୟାଲେଣ୍ଟେଡ ପିଲା ପରୀକ୍ଷା ଦେଇଛନ୍ତି CBT, ସେ ଦେଖିଲା ବେଳକୁ ସେଠି ପଇସା ପତ୍ର କାରବାର କରି 10 ଲକ୍ଷ 15 ଲକ୍ଷ ନେଇକିରି ତାଙ୍କ ଛୁଆଙ୍କୁ କେତେ ପରସେଣ୍ଟେଜ ରଖିଦେଇଛନ୍ତି? 100-150ରୁ 142 140। ଇଏ ଶଳା ପଢି ପଢିକି 90 ବି ରଖିଛନ୍ତି, ଇଏ ତାଙ୍କର ଚାକିରି ବାକିରି କିଛି ନାହିଁ। ହଁ, ତମର ସେଇ ସବୁ ଚାଲିଛି। କଣ ବାଳିଟେ ମିଳିବ ପାଠ ସାଠ ପଢିକି ଗନି? ଖାଲି ଆସିବା କଥା, ଏଠି ଝିଅ ଫିଅ ଯଦି ଥିବେ ଗୋଟେ ଲାଇନ ଫାଇନ ମାରିକି ଗୋଟେ ପଟେ ପଟା ଦେନେ କାମ ଶେଷ। ଆଉ କହିଲା ପରୀକ୍ଷା ଦିଅ, ପାଠ ପଢ। ବହୁତ ଟେନସନ ମାଷ୍ଟର ତ, ଟକଲା ମୁଣ୍ଡକୁ ଫଟୋ। ତୁ ଆଗର ମୋ ସଫଳଟା ଦେ। ବା ତୋ ସଫଳ ମୁଁ କେତେବେଳେ ନେଲି? ମୁଁ ତ ସେ ଟିଙ୍ଗୁରର ନେଇଛି। ଅନାନି ମାଷ୍ଟର ସରୁ ଚକୁଳି ଭଳିଆ କଥାବାର୍ତ୍ତା କରୁଛୁ ହନା। ଏ କହୁଛି ନା ବାଙ୍ଗା ବାଙ୍ଗା ଟୁଙ୍ଗର କହୁଛି ନା ବାଙ୍ଗା, ବୁଝିଲୁ? ମୋ ସଫଳ ଆଗର ଦେ, ତାପରେ ତୁ ପାଠ ସାଠ ପଢିବା କଥା ପଚାର କହିବୁ। ବହୁତ ପାଠ ପଢଉଛ ତୁ, ଏବେ ମୁଁ ତତେ ପଢାଉଛି ରହ।